ଡାଇରେକ୍ଟର ଅଫ୍ ଆପ୍ ମଲ୍ଟି ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍। କ'ଣ ଏଇ ସର୍ଭିସ୍ରେ ଆଜି ଆପଣଙ୍କୁ ପ୍ରେସମିଟ୍ ଅଛି, କ'ଣ ଆପଣ ଇନାଗୁରେସନ୍ କଲେ? ଆମେ ଡିଜିଟାଲ ସର୍ଭିସ୍ ଫାର୍ମର୍ ଆଣ୍ଡ ଏଗ୍ରିକଲଚର୍କୁ ଆମେ ପ୍ରାଧାନ୍ୟ ଦେଉଛୁ। ତ କେନୋଫି ଉଦ୍ଘାଟନ କରିବା ଏବଂ ଡିଜିଟାଲ ସର୍ଭିସ୍ ପ୍ରୋଭାଇଡ଼ କରିବା ଦିଗରେ ଆମେ ସର୍ବଦା ସର୍ବଦା ଚାଷୀମାନେ କେମିତି ଭାବରେ ତାଙ୍କର ଉଚିତ ନ୍ୟାୟ ପାଆନ୍ତୁ, ସେମାନେ କେମିତି ଡିଜିଟାଲ ଦୁନିଆରେ ଆଗକୁ ଆସନ୍ତୁ, ଡିଜିଟାଲ ସର୍ଭିସ୍ ଆପଣେଇକି କୃଷି କ୍ଷେତ୍ରରେ ଅଗ୍ରସର ହୁଅନ୍ତୁ, ସେମାନେ ନ୍ୟାୟ ପାଆନ୍ତୁ, ସେମାନେ ଚାଷୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ସବୁ ପ୍ରକାରର ଉଚିତ ଦାମରେ ଠିକ୍ ସମୟରେ ସେମାନେ ନିଜର କୃଷିଜାତ ଶସ୍ୟ ସାମଗ୍ରୀକୁ ନିର୍ଦ୍ଧାରିତ ସମୟରେ ବିକ୍ରି କରିପାରନ୍ତୁ। ଏହିସବୁ ଦିଗରେ ଆମେ ସଦା ସର୍ବଦା ଚେଷ୍ଟିତ ଅଛୁ। ଆମର ଯେଉଁ ପ୍ରୋଗ୍ରାମଟି ଚାଲିଛି କିଷାନ ସଭା ପଞ୍ଜୀକରଣ, ଏହା ମାଧ୍ୟମରେ ଚାଷୀର ପଞ୍ଜୀକରଣ 2020 ମାର୍ଚ୍ଚ ମାସରେ ମାର୍ଚ୍ଚ 2 ତାରିଖରେ ଯେଉଁ ବିଲ୍ ପାସ୍ ହେଲା, ସେ ବିଲ୍ ଆଧାରିତ ଆମେ ଗୋଟେ ପଞ୍ଜୀକରଣ କରୁଛୁ, ଯାହାକି CSRI ଆଣ୍ଡ CRRI, ଗୋଟେ ସେଣ୍ଟ୍ରାଲ କେନ୍ଦ୍ରୀୟ ସଡ଼କ ପରିବହନ ସଂସ୍ଥାନ ଏବଂ CSRI ଯେଉଁଟାକି ରହିଛି କାଉନସିଲିଂ ଅଫ୍ ସାଇଣ୍ଟିଫିକ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ, ଏମାନଙ୍କ ଉଦ୍ୟମରେ ସରକାରଙ୍କ ସହାୟତାରେ, କେନ୍ଦ୍ର ସରକାରଙ୍କ ସହାୟତାରେ ଏ ଯେଉଁ ଯୋଜନା ହେଇଛି, ଫାର୍ମରମାନଙ୍କୁ ଡିଜିଟାଲ ସାକ୍ଷର କରେଇକି, ଫାର୍ମରମାନଙ୍କୁ ଡିଜିଟାଲରେ ସ୍ମାର୍ଟ କାର୍ଡ଼ ଧରେଇ ସବୁ ପ୍ରକାର ସୁବିଧା ଉପଲବ୍ଧ କରେଇବା ଏହାର ମୁଖ୍ୟ ଲକ୍ଷ୍ୟ। ଏଥିରେ ସଚେତନ ହେଲେ ଚାଷୀମାନେ, ଆଉ ଗୋଟେ ପ୍ରଶ୍ନ, ସବୁ ଠିକ୍ ଅଛି, ଏଇ ଯେଉଁ କିଷାନ ସେବା ପୋର୍ଟାଲରେ ଆପଣ ଲୋକମାନେ କେମିତି ଜଡ଼ିତ ହେବେ, କେମିତି ଜାଣିବେ ସେମାନେ, ଏଇ ଯେଉଁ ଆମେ ପୋର୍ଟାଲ ଗୋଟେ ଅନଲାଇନ୍ରେ ଦେଖିପାରିବୁ ଜାଣିପାରିବୁ, ଆପଣଙ୍କର ଏଇ ସର୍ଭିସ୍ ପକ୍ଷରୁ କେମିତି ଦେବେ ସେମାନଙ୍କୁ ସର୍ଭିସ୍, କେଉଁ କେଉଁ ଜାଗାକୁ ଯିବେ, କେଉଁ ଗାଁ ଗହଳର କୃଷକମାନଙ୍କୁ ଯିବେ, ସବୁ ସେ ଡିଟେଲ୍ସ ସେଗୁଡ଼ା କୁହନ୍ତୁ। ଆମେ ଟ୍ରେନିଂ ଦେଇକି 314 ବ୍ଲକରୁ ମ୍ୟାକ୍ସିମମ୍ 258 ବ୍ଲକରେ ଆମର ଟ୍ରେନିଂ ଦେଇକି ଆମେ ଯେଉଁ କୋଡ଼ିନେଟର ବା ଏଜେଣ୍ଟମାନଙ୍କୁ ଛାଡ଼ିଛୁ, ସେଇମାନେ ମିଟିଂ କରାଉଛନ୍ତି, ମିଟିଂ କରିକି ସେମାନଙ୍କୁ ସ୍ମାର୍ଟ କାର୍ଡ଼ ପୋର୍ଟାଲରେ ତାଙ୍କର ଆଧାର ଆଉ ମୋବାଇଲ ନମ୍ବର ଏଣ୍ଟର କରିକି ପଞ୍ଜୀକରଣ କରାଉଛନ୍ତି। ପ୍ରତ୍ୟେକ ଏରିଆରେ ସେମାନେ ଯଦି 10,000 ଚାଷୀଙ୍କୁ ନେଇକି ଗୋଟେ ମଣ୍ଡି କରାଯାଇପାରିବ, ଏ ବିଷୟରେ ଆମେ ତାଙ୍କୁ କହୁଛୁ, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଆୱାର କରେଇ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଭାବରେ ଉପସ୍ଥାନ କରେଇକି ସ୍ମାର୍ଟ କାର୍ଡ଼ଟି ତାଙ୍କୁ ଦେବା ପାଇଁ ଆମେ କହୁଛୁ। କ'ଣ କହିବେ, ଯେମିତି କୃଷକମାନେ ଫୋନ୍ ମାଧ୍ୟମରେ ଡିଜିଟାଲ ମାଧ୍ୟମରେ ସବୁକିଛି ଜାଣିପାରିବେ, ଏହି ସଭା ହେଉଛି କିଷାନ ସଭା ପୋର୍ଟାଲ କେମିତି ଆଗକୁ ବଢ଼ିବ, କେମିତି ଲୋକ କୃଷକମାନେ ଅଧିକ ଜାଣିପାରିବେ ଡିଜିଟାଲରେ ତାଙ୍କ କୃଷି ବିଷୟରେ? ଆକ୍ଚୁଆଲି ଏବେ ତ ଡିଜିଟାଲ ଯୁଗ, ତେଣୁ ସରକାର ବି ପ୍ରଥମ ସ୍ତରରୁ ସ୍କୁଲରୁ ବି ଏବେ ସ୍ମାର୍ଟ କ୍ଲାସ୍ ଆରମ୍ଭ କରାଯାଉଛି, ଇ ଲାଇବ୍ରେରୀ କରାଯାଉଛି, ଯେଉଁଥିରେ କି ଆପଣ ସାରା ଦୁନିଆରେ ଯାହା ଇନଫର୍ମେସନ୍ ଅଛି ସେଇଟା ଜାଣିବେ। କୃଷକ ଗୋଟେ ମୁଖ୍ୟ ଇସ୍ୟୁ ହେଉଛି ଆମର, ଯେଉଁଥିରେ କି ସେମାନଙ୍କ ଖାଦ୍ୟ ଉତ୍ପାଦନ ନ କଲେ ଆମେ ଖାଇପାରିବା ନାହିଁ, ତେଣୁ ତାଙ୍କୁ ବି ସବୁ ଦେଶ ଦୁନିଆର ଖବର ସବୁ ଜାଣିବା ଦରକାର, ତାଙ୍କ ପାଖକୁ ଯେଉଁ ଜିନିଷ ଡିଜିଟାଲି ତାଙ୍କୁ କେମିତି ସହଜରେ ଶିଖାଯାଇପାରିବ, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ସମସ୍ତଙ୍କୁ କେତେ ଦୂର ସେମାନେ ଇଏ କରୁଛନ୍ତି, ଆଗଉଛନ୍ତି, କେତେ ଦୂର ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ତାଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ, ତାଙ୍କ ଇମୋସନ୍କୁ ବି ଦେଖିବାକୁ ପଡ଼ିବ। ତେଣୁ ସବୁ ଜିନିଷକୁ ଦେଖିକରି ଯଦି କାର୍ଯ୍ୟକ୍ରମଟି ଫରେନ୍ରେ, ପଞ୍ଜାବରେ ବର୍ତ୍ତମାନ ଦେଖିବେ ଆପଣ, କୃଷକମାନେ ବହୁତ ଆଧୁନିକ ଜିନିଷ ଇଏ କରୁଛନ୍ତି, କେଉଁଠି ନୂଆ ନୂଆ ଇଞ୍ଜିନ୍ ଆସିଲା, କେଉଁ ନୂଆ ନୂଆ ମେସିନ୍ ଆସିଲା, କେଉଁଠି ନୂଆ ନୂଆ ସାର ଆସିଲା, ଏଇ ଯେଉଁ ଜିନିଷଗୁଡ଼ିକ ସିଏ ଆଭେଲେବୁଲ୍, ତା'ର କୃଷିର ଉନ୍ନତି ହେବ, 2 ପଇସା ଇନକମ୍ କରିପାରିବ, ପାଇଲେ ଯେଉଁ ଲୋନ୍ କି ଯେଉଁଟା ଯାହା ସୁଝିପାରିବ। ତେଣୁ ଡିଜିଟାଲି ସବୁ, ଯେହେତୁ ସବୁ ଜିନିଷ ଡିଜିଟାଲି ହେଲାଣି, ଡିଜିଟାଲି ଇନଫର୍ମେସନ୍ ସେ ପାଇବାଟା ଉଚିତ।